ଆଜିର ଏହି ଏକ ସପ୍ତାହର ଲକ୍ଡାଉନରେ ଯେଉଁମାନେ ଇମ୍ପାକ୍ଟେଡ୍ ହେବେ, ପ୍ରଭାବିତ ହେବେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଆମଠାରୁ କଷ୍ଟକର ଅବସ୍ଥାରେ ଅଛନ୍ତି, ତାଙ୍କ ପ୍ରତି ଆମର ବ୍ୟକ୍ତିଗତ ଦାୟିତ୍ୱ ରହିବ। ମୁଁ ଦୁଇ ଓଳି ଖାଇବା ଆଗରୁ ମୋ ଘରେ କାମ କରୁଥିବା ମଣିଷଟି ଯେ ଲକ୍ଡାଉନରେ ରହିବ ତାର ଖାଇବା କଥା ମୁଁ ନିଶ୍ଚୟ ଭାବିବି। ଆଖପାଖକୁ ଚାହିଁବା, ସମସ୍ତଙ୍କୁ ସାଙ୍ଗରେ ନେଇ ଏହି ମହାମାରୀରୁ ମୁକ୍ତି ପାଇବା। ସବୁ ବେସରକାରୀ ସଂସ୍ଥାମାନଙ୍କୁ ସରକାର ଜଣାଇଛନ୍ତି କୌଣସି ବ୍ୟକ୍ତିର ଦରମା କାଟିବେ ନାହିଁ। ନୀତି ମଜୁରୀରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ସାହାଯ୍ୟର ହାତଟି ସମସ୍ତେ ନିଶ୍ଚୟ ବଢ଼େଇବେ। ଅତୀତରେ ଆମେ କରିଥିଲେ ଏବଂ ଆଗକୁ ଆହୁରି କରିବା। ସାରା ଜୀବନ ଆମେ ପୁଣ୍ୟ କରିବାର ସୌଭାଗ୍ୟ ଖୋଜିଥାଉ। କିପରି ଭାବରେ ଆମେ ପୁଣ୍ୟ କରିବା? ଗୋଟିଏ ଜୀବନ ଭଗବାନ ଦେଇଛନ୍ତି, ଏହି ଗୋଟିଏ ଜୀବନରେ କିପରି ଭାବରେ ମୁଁ ପୁଣ୍ୟ କରିବି? ଆଜି ଭଗବାନ ପରୀକ୍ଷା ନେଉଛନ୍ତି ଆମକୁ ପୁଣ୍ୟରେ ଜୀବନକୁ ପରିପୂର୍ଣ୍ଣ କରିଦେବା ପାଇଁ। ତେଣୁ ଆମେ ସମସ୍ତେ ଭାବିବା, ଏଟା ମୋର ପୁଣ୍ୟ କରିବାର ସମୟ ଆସିଛି।